ଫ୍ରେଣ୍ଡ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ପୁଣି ବି ଆଜି ସେଇ ଟିକଟକ୍ ବାଲିଙ୍କ ଉପରେ ଭିଡ଼ିଓ। ତାଙ୍କୁ ବି ଟିକେ ରୋଷ୍ଟ କରିବାକୁ ମଜା ଲାଗୁଛି ଆଉ କୁତୁ କୁତୁ ବି ହେଉଛି। ଦେଖନ୍ତୁ ଭିଡ଼ିଓ। ଚାଲିବି ମୁଁ ଯାହାର ଫାଟୁଛି ଫାଟୁ, ଟ୍ରାଫିକ ପୋଷ୍ଟରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ। ସାଙ୍ଗମାନେ, ଯଦି ଭଲ ଲାଗିବ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି ପ୍ଲିଜ୍। ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ। ଶଳା, ମୁଁ ଅନେଇଦେଲେ ମୋ ପଛରେ 100 ଟଙ୍କା। ମୁଁ ତୋ ପ୍ରେମରେ କାଇଁ ବିକଳ ହେବି? ମୋ ପଛରେ 100 ଟଙ୍କା, ମୋ ପଛରେ 100 ଟଙ୍କା, ମୋ ପଛରେ 100 ଟଙ୍କା। ବେ, ତୋ ପଛେ 100 ପୁଅ? ଏ ଭଗବାନ, ମୁଁ ଶଳା ଜାଣିଛି ସେ ଦ୍ରୌପଦୀଙ୍କର 5ଟା ପତି, ସେଥିପାଇଁକା ମହାଭାରତ। ଶଳା, ତୋର ତ 100 ପୁଅ, ତା ମାନେ ବିଶ୍ୱଯୁଦ୍ଧ ଆଉ ନା? ଆଚ୍ଛା ସାଙ୍ଗମାନେ, ଜାଣିଛ ଟିକଟକ୍ରେ ଝିଅ ପଟିବା ପାଇଁ ଗୋଟେ ବଢ଼ିଆ ଫର୍ମୁଲା ଅଛି। ଝିଅକୁ ଯାଇ ପଚାରିବ, ଏ ତମ ସାଇଜ କେତେ? ସାଇଜ ମାନେ? ଇଏ 30 ନା 32, ଇଏ 40 ନା 46, 50 ନା 60? ଆଉ ରିପ୍ଲାଇରେ ଯଦି ଝିଅ କହିଲା ତମେ ମର୍ଦ ଟୋକା, ତମେ ମର୍ଦ ଟୋକା, ତାହେଲେ ଜାଣିବ ଝିଅ ପଟିକି ଅଛି। ହେଲା, ଆଉ ତାପରେ ସିଧା ପଏଣ୍ଟକୁ ଚାଲି ଆସିବ। ଆପଣଙ୍କୁ କରିପାରିବି କି? ତାପରେ ଯଦି ରାଜି ହେଇଗଲା, ସିଧା ମେଡିସିନ ଦୋକାନ ପଳେଇ ଆସିବ। ତାପରେ କହିବ, ଭାଇ ଭैया କଣ୍ଡମ ଦେନା। ସାଙ୍ଗମାନେ, ଟିକଟକ୍ରେ ଝିଅ ପଟେଇବା ହେଲା ନା କ'ଣ ଅସୁବିଧା ହବ ଜାଣିଛ? ତମେ ଗେଣ୍ଡୁ ମାଳ ପକେଇ ଯାଇ ବେଦିରେ ବସିଥିବ ଆଉ ଝିଅ ଆସି ତମକୁ କହିବ, ମୁଣ୍ଡରେ ହାତ ଦେଇ କହୁଛି, ମୁଁ ମା ହେବାକୁ ଯାଉଛି, ମୁଁ ମା ହେବାକୁ ଯା। ଆଉ ଭଗବାନ କରନ୍ତୁ ତମ ଅବସ୍ଥା ନା ଏମାନଙ୍କ ଭଳିଆ ନ ହଉ, ନହେଲେ ଫୁଲ ଘାଟା। ତମ ଜାନର ରାସ୍ତା ଭାଙ୍ଗିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତମ ଛାତି ନିଶ୍ଚୟ ଭାଙ୍ଗିବ ପୁରା ପକ୍କା। ପିଲେ ବି ମତେ ହଉ ନାହିଁ ନିଶା, ଉଡ଼ି ଗଲୁ ଦୂର ଦେଶେ ଭାଙ୍ଗି ଦେଇ ବସା। ଭାବିଛୁ କି କେବେ ଥରେ କେମିତି ବଞ୍ଚିଛି? ମୁଁ ପାରୁନି ତମ ଦୁଃଖ ଦେଖି। ପ୍ଲିଜ୍ ପ୍ଲିଜ୍ ଗୋଟେ ଡ୍ୟାନ୍ସ ହଉ। ବାह କି ଡ୍ୟାନ୍ସ, ଚମତ୍କାର! ମୋ ବୁନିଆଦରେ ବି ମୁଁ ଏମିତିଆ ଡ୍ୟାନ୍ସ ଦେଖିନି। ଆଚ୍ଛା ଅପା, ସବୁ ଠିକ୍ ଯେ, ହେଲେ ଏମିତି ଷ୍ଟେପରେ କି ଖେଳ କରାଯାଏ? ମୁଁ ମା ହେବାକୁ ଯାଉଛି। ଓ, ଏଇଟା ତ ସେଇ ବାଲା ଖେଳ ମୁଁ ଶୁଣିଥିଲି। ହେଲେ ଦିଦି, ଏଥିରେ ତ ହୃଦୟ ଭାଙ୍ଗେ ନାହିଁ, ଏଥିରେ ଭାଙ୍ଗେ ଆଉ କିଛି। ଓଏ ମୁଁ ମାନିଆ। ଭାଇର ପାୱାର ଦେଖୁଛ ନା? ଭାଇ ହାତ ମାରୁ ମାରୁ ସିଧା ଯାଇ ସେଠି ବାଜିବ। ହେଲା, ହାତ ମାରିବାଟା କିନ୍ତୁ ଠିକ୍ ଥିଲା, ହେଲେ ଏଇ ପାୱାର ୟୁଜ୍ କରି କିସ୍ ବି ହୁଏ, ମୁଁ ଜାଣିନାହିଁ। କ'ଣ କହିବି ତମକୁ ଭାଇ? मैं तो तेरे रंग में रंग चुकी हूँ, बस तेरी बन चुकी। ମା ମାଉସୀ ଶୁଣ ଗୋ ବୋଲେ ହୁଟି, ମହାଲକ୍ଷ୍ମୀଙ୍କର ଗୁଣ ଗୋ ବୋଲେ ହୁଟି। ଓହ, ଅତି ସୁନ୍ଦର! ଏଇ ତ ଆମ ଓଡ଼ିଆ ଘର ବୋହୂ, ଆଉ ଲକ୍ଷ୍ମୀ ପୁରାଣ ପଢୁଛନ୍ତି ଆଉ।